ଭାରତୀୟ ଜନତା ପାର୍ଟି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀକୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣର ସୁଅ ଛୁଟିଛି। ପୁରୀ ସଦର ପିତେଇପୁରଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ଟ୍ରଫି ପ୍ରଦାନ କରିବା ସହିତ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବ ବୋଲି ଗଣମାଧ୍ୟମ ଆଗରେ ନିଜ ମତ ରଖିଥିଲେ ଜୟନ୍ତ ଷଡ଼ଙ୍ଗୀ। ଆଜି ଆମର 40 ବାଟିଆ ଗ୍ରାମ ପଞ୍ଚାୟତର ପିତେଇପୁର ଗାଁ, ତାଙ୍କର ଗୋଟେ ପିଲାମାନେ ଜୟ ବଜରଙ୍ଗବାଲି କ୍ଲବ୍ ଗୋଟେ ଅନୁଷ୍ଠାନ କରିଛନ୍ତି। ଯୁବକମାନେ ପୁରା ଫିଟ୍ ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍ ଆଜି ବଡ଼ ଧୁମଧାମରେ କରିଥିଲେ। ବହୁତ ଟିମ୍ ଆସିଥିଲେ, ସଦରରୁ, ସତ୍ୟବାଦୀରୁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଆଜି ଫାଇନାଲ୍ ହେଇଯାଇଛି। ଫାଇନାଲ୍ ହେଇକରି ଫାର୍ଷ୍ଟ, ସେକେଣ୍ଡ ବଛା ହେଇଯାଇଛି। ଆଉ ଖେଳୁଆଡ଼ ମନ ନେଇକରି ପିଲାମାନେ ଖେଳିଛନ୍ତି। ଗୋଟେ ଭାଇଚାରାର ବାତାବରଣ କରିକି ପିଲାମାନେ ଖେଳିଛନ୍ତି। ଗ୍ରାମବାସୀ ପୁରା ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ଖେଳ ହେଲା। ଯିଏ ଚାମ୍ପିୟନ୍ ହେଲା କି ଯିଏ ରନର୍ସ ଅପ୍ ହେଲା, ସେଥିରେ କଥା ନାହିଁ। କଥା ହେଉଛି ପ୍ରାକ୍ଟିସ୍। ଡେଲି ଯିଏ ଖେଳିବ, ପ୍ରାକ୍ଟିସ୍ କରିବ, ସେ ନିଶ୍ଚିତ ଭଲ କରିବ। କ୍ରିକେଟ ଗୋଟେ ଖେଳ, ଏମିତି ଗୋଟେ ଖେଳ, ସେ ଏତେ ଲୋକପ୍ରିୟତା ହେଇଯାଇଛି ଭାରତବର୍ଷରେ। ଘରେ ଘରେ ଲୋକ ରୋଷେଇ ଛାଡ଼ି ଟିଭିରେ ଆଁ କରିକି କ୍ରିକେଟ ଖେଳ ଦେଖୁଛନ୍ତି। ଯେତେ ଗେମ୍ ଅଛି, କ୍ରିକେଟ ଖେଳଟା ହେଲେ ଘରେ ଘରେ ବେଶୀ ଆଦୃତ ହେଇଛି। ଆମ ଯୁବକମାନେ, ଆମ ଗାଁର ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି। ଆଉ ଡେଲି ମୁଁ ଏପଟେ ଗଲାବେଳେ ଦେଖୁଛି, ପ୍ରାକ୍ଟିସ୍ କରୁଛନ୍ତି। ଯାହା ହଉ, ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆରେଞ୍ଜମେଣ୍ଟ, ବହୁତ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ପଡ଼ିଆ, ମାନେ ପଡ଼ିଆର ବ୍ୟାକଗ୍ରାଉଣ୍ଡ ନଥାଇ ମଧ୍ୟ ସେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିପାରୁଛନ୍ତି। କାହାର ଗଭର୍ଣ୍ଣମେଣ୍ଟର ହେଉ କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ସୁବିଧା ନଥାଇ ମଧ୍ୟ ସେ ତାଙ୍କର ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଏନ୍ସିଟିର କ୍ୟାପ୍ଟେନ୍, ଯାହାକି ଆମର ଓନର୍ ଅଛନ୍ତି ସୁରେନ୍ଦ୍ର ବେହେରା, ଯାହାଙ୍କ ଅବଦାନ ଅତୁଳନୀୟ। ବହୁତ ମ୍ୟାଚ୍ ହାରିଛୁ, ବହୁତ ସଂଘର୍ଷ କରିଛୁ। ଆଜି ଟିମ୍ କି ଗଢ଼ିଛନ୍ତି ଗାଁ ଛୁଆମାନଙ୍କୁ ଧରିକି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କେବେ ବି ପଇସାର ଇଏ ବୁଝିନାହାନ୍ତି। ବହୁତ ପଇସା ଆମ ପିଛାରେ ଖର୍ଚ୍ଚ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପରେ ପରେ ବାଲିପୁର ଗ୍ରାମ ପଞ୍ଚାୟତର ଅମୁରି ଗ୍ରାମର ଭାଗବତ ପାରାୟଣରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଜିକା ଦିନରେ ଯୁବକ ଯୁବତୀମାନେ ଏହିଭଳି ଭାଗବତ ଚର୍ଚ୍ଚାରେ ଯୋଗଦାନ କରି ଗାଁର ପାରମ୍ପରିକ ଭାଗବତ ମେଳଣ, ସାହିଜାତ ଏସବୁକୁ ବଞ୍ଚାଇ ରଖିବା ନିତାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଏ ରାମାୟଣ ରାମଦେବ ପରିଷଦ, ଇଏ ବହୁ କାଳରୁ ମାନେ ଗ୍ରାମବାସୀମାନେ ଏକାଠି ହେଇ କରୁଛନ୍ତି। ଇଏ ଭାଇଚାରାର କଥା, ଭକ୍ତିର କଥା, ଭାବର କଥା। ଇଏ ମନରେ ନିଷ୍ଠା ଆସିଲେ ଏଇ ଠାକୁରଙ୍କ କାମ ହେବ। ଯେଉଁମାନେ ଏଇ ଅନୁଷ୍ଠାନ ଚଲାଉଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ଏହାଦ୍ୱାରା କ'ଣ ହେବ? ଗାଁରେ ଭାଇଚାରା ହେବ, ଶାନ୍ତି ରହିବ, ଲୋକମାନେ ଖୁସିରେ ରହିବେ, ଦୈବୀ ଶକ୍ତି ଆସିବ। ପ୍ରଭୁଙ୍କର ଘଣ୍ଟେ ଅଧେ, 2 ଘଣ୍ଟା ଯଦି ଯିଏ ଶୁଣିବ, ଯିଏ ଏଇ ଅନୁଷ୍ଠାନରେ ଭାଗ ନେବ, ତା ପରିବାରକୁ ନିଶ୍ଚିତ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିବେ। ଇଏ ଠାକୁରଙ୍କର କଥା, ଇଏ ଭାବର ଭକ୍ତିର କଥା, ଇଏ ନିଷ୍ଠାର କଥା। ଇଏ ଏଠି ରାଜନୀତି ନାହିଁ, ଏଠି କିଛି ଅନ୍ୟ କ'ଣ ବାଜେ କଥା କିଛି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁକା ଇଏ ମଞ୍ଚ, ଇଏ ଅନୁଷ୍ଠାନ, ଇଏ ଠାକୁରଙ୍କ କଥା ଅଛି। ପ୍ରତ୍ୟେକ ବର୍ଷ ଏଇଠି ହେଉଛି। ମୁଁ ବୋଧେ 5 ବର୍ଷ ହେଲା ଏଇଠି ସନ୍ଧ୍ୟାବେଳେ ଆସୁଛି, ମୁଣ୍ଡିଆ ମାରୁଛି, ଆଶୀର୍ବାଦ ବି ପାଉଛି। ଇଏ ହେଉଛି ଭଗବାନଙ୍କର ବାଣୀ।